हाँ हेलो अरे बाबू रे हाँ अरे साଙ୍ଗ କେମିତି କଣ ଅଛୁ? अरे हाँ हाँ मु भल अच्छु हाँ मोर बाहागटा ठीक है आ तू रघु शिवा आउ केंचु ହଁ ହଁ ଯାଇଲୁ ଆରେ ଆମେ ସମସ୍ତେ ଯିବୁ ଗୋବରା ରାଭା ସମସ୍ତେ ଯିବୁ ହଁ अरे ना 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 तमे केही आसीबन हैला नहीं बाहर ठीक हो आ तमे केही आछन देखु तो लॉकडाउन चलची हैला अरे हे आ गोटे भोजी गाले 3 थरा रहि गेला ताकू नडाइले को मुहूर्त रे पळे आथियो ताकू जेन देले फोन करे पड़ी हेलो आ 3 देख रे अरे मो बाहर ठीक है आयो रे मां अरे हाँ अरे मो बोर तो मित्र बयस होलानी से किसी काम दाम कर बुझत ना आउ एमित्र भी मोर बयस भी होलानी बुझत ना पूरी के कोई चललानी आ लॉकडाउन में केते दिन एपिटा चलली आउ मन डेक विकल होला आउ मन डेक विकल होला ना हाइले आउ हो मु जिबे आउ अरे ना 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 अरे तू आसीबुनी हला चलो नहीं तू आसीबुनी गोटे पछरे गोटे मटन भजी ना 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 डालमा भजी देबे आउ तू व्यस्त होने हला ବାହାଘରକୁ ପିଲାଟି କଲ କଲ ଆଗକୁ ଦେଖିବା କଣ ହଉଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ ସେୟାର କମେଣ୍ଟ ସହିତ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏଠି ବୁଝିଲେ 15 ବାପା ତମ ପୁଅ 3 ଦିନ ହେଲା କିଛି ଖାଇନି ଖାଲି ବାହା ହବ ବୋଲି କଲ ହଉଛି ସେ ଏନି ଟାଇମ ମୋବାଇଲ ଟା ଧରି ଖାଲି କେଞ୍ଚୁଛି ବସିକି ଘରେ आ जदि बाहागर कल कल होची ताले ताको बाहागर करबो ए पुओ तो बड़ा हो गलानी और लॉकडाउन समय पैसा भी बचियो ବାହାଘର କରିଦେବା ହେଲେ ଏତେ ଜଲ୍ଦି ଲକଡାଉନ ରେ କୋଉଠି ଝିଅଟେ ପାଇବି ମୁଣ୍ଡ କାମ କରିନି। बापा बापा मु मांडू ठीक कर रे जी ये हम गाँ पाख झीटा सी मोर 3 वर्ष 3 मास 3 दिन 3 घंटा 3 सेकेंड बड़ ଗଣି ପଛେକି ଭଲ ପାଇଛି ଆଉ। कल कल हेलिनी को घनी से के जानी ओ मुहूर्त बेला बढी जाउची बारी कियानी बहु प्राण बेगी ओ पुलिस पड़े आसे ओ बापा ये तो खाली कल कल जल्दी जल्दी टिके आनो बाला के बुआ भगवान विष्णु मंगलम कंट्री काख ए कोरोना कोरोना लॉकडाउन कोरोना कोरोना सटडाउन बिना मास्क रे विवाह कार्य करंती किला कुडा कयंती हां सैनिटाइजर के अगर हे करंती सैनिटाइजर घोषणा करंती हां आसिकी बनाए मांडुरे दीवाना हुए मंडुरे भो मारे गाड़े पहाड़ ऊपर यह कार्य करंती हां कल कल होंती लुगा कावड़ी की खाती नो नो ମନା କରୁଛି ଲକଡାଉନ ରେ ବାହା ହବନି ଖାଲି ତ ମନ କଲ ଆସକୁ ଘରେ ଘରେ ଲୁଚି ଯିବା पाडुरी बहिटा के हम निकाल दियो ना केड़े पाडुरीटा यो गो ମନା କରୁଛି ବାହା ହବନି ଜଙ୍ଗଲ ଭିତରେ ବାହା ହବନି ତଥାପି ପୋଲିସ ପଳେଇ ଆଇଲେ କଣ କରିବା ओ नटाका
ଆରେ ବାପା ପୋଲିସ ପଳେଇଲା ଏ ବାପା ଇଏ ସାଟେ ହଁ, ହଁ। କିଛି ଲାଭ ନାହିଁ ତମେ ଜଲ୍ଦି ପଳେଇ ଆସ ପୋଲିସ ନାହିଁ କି ପୋଲିସ କାହିଁକି ପେଟେଇକି ପଡିଛ ଯୋଉଟା ମୋବାଇଲରେ କେଞ୍ଚି ପକେଇଲା ଖାଲି ସାଇଲେଣ୍ଟ କଲା ହେଇଆ ମୁଦ୍ର ନଦାଣି ଅସରପ ଲାଙ୍ଗୁଡରେ ହାତ ମାରିଦେଲା। ଟେନସନ ପୋଲିସ ନାହିଁ କିଏ ଗୋଟାଏ ବଜେଇ ଦେଲା ଆଉ ଟିକିଏ ଯାଇଥିଲେ ମୋ ହାତଟା ପଟିକି ଗଳି ପଡିଥାନ୍ତା ଛିଡା କରିଦିଅ ବେ କିଏ ସବୁ ମୋବାଇଲ ଆଣିଛନ୍ତି ଫାଡିଆ ମୋବାଇଲ ଆଉ ଗୋଟା ଲାଇନରେ ଛିଡା କରିଦିଅ ନାଗ ଦାଦାର ବାହାଘରରେ ତମେ ପୁଣି ସାଇରନ ବଜେଇଲ ଆରେ ଚାଙ୍ଗା ଏକ ହିଷ୍ଟ୍ରି ସବୁ ଚେକ୍ କଲୁ କା ହିଷ୍ଟ୍ରିରେ ବୋଲ ପୋଲିସ ସାଇରନ ଅଛି ଆରେ ସାରେ ଇଏ ତ କଣ ଛତା ଖାଡି ଭଳିଆ ଗୋଟେ ଟେକି ହେଇକି ଅଛି ଆଉ ଇଏ ନୁହଁ ଛତା ଖାଡି କରୁଛି ଅଡିକି ପକେଟ ପିଲା ଇଏ ତ କଣ ଖାଲି ବେଗ ଫୁଲା ଭଳିଆ ଉଠି ପଡୁଛି ଇଏ ନୁହଁ ତୋର ନୁହଁ ଯା ହାତ ଡାଲମା ଖାଇ ଜଲ୍ଦି ଘରକୁ ପଳା ପୋଲିସ ଆସିବ ଦେଖିରେ ପୁଅ ଏ ଥରୁଛୁ କଣ ବେଶୀ ଖାଲି ଇଏ ତ ପେଲି ହଉଛୁ ଦେଖି କଣ ଅଛି ଏଥିରେ ସାରେ ଏଇଟା କଣ ନାଇଟି କି କିଛି ଜଳିଆର ନାହିଁ ଇଏ ନୁହଁ ଖାଲି ତ କନ କୋଉ କଥା ମୁଁ ବୁଝିବି ଏଇଟା କଣ ପବନକୁ ଦୋହଳୁଛି ମୋବାଇଲ ଟା ଗୁଣ୍ଡୁଛି ଏଇ ଗୋଟାକ ବୋଧେ ଆସାମୀ ରହ ମୁଁ ଟିକେ ଚେକ୍ କରେ। ଆରେ ହେ କି ସୁନ୍ଦର ଖାଲି ପେଲି ହେଇକି ନାଲି ଗୋଟେ ଯାଉଛି ଏଇ ଗୋଟାକ ସାରେ ଧର ଏଠିକି ବକଟ ପିଲା ହେଇକି ନାଗା ଦାଦା ବାହାଘରରେ ବିଡ଼ମ୍ବନା ସୃଷ୍ଟି କରୁଛୁ କିଏ ଅଛ ଆକୁ ନେଇଯାଅ ଏମିତି ମାରିବ ଏମିତି 4 ଦିନ ଝାଡା ବସି ମାନେ ଲଗ୍ନ ବଢି ଯାଉଛି ଶୀଘ୍ର ଶୀଘ୍ର ପୁଅକୁ ବେଦିକି ଯଥା ରାବଣସ୍ୟ ଦମୟନ୍ତୀ ତଥା ବିରାଟ କୋହଲିସ୍ୟ ଅନୁଷ୍କା ତଥା ଉତ୍ତମ ମହାନ୍ତିସ୍ୟ ପରାଜିତା ହୁଳି ପକା ତଥା ଅନୁହସ୍ୟ ଦଶା ତଥା ଅମିତାସ୍ୟ ଜୟା ତଥା ବିଜୟସ୍ୟ ତନ୍ଦ୍ରା ତଥା କରୋନାସ୍ୟ କରୋନି ବିବାହ କରୁଅଛି ନନାଙ୍କର ପ୍ରାପ୍ୟ 5,505 ଟଙ୍କା ଦେଇଦିଅ ଅଲା ବିବାହ କାର୍ଯ୍ୟ ଧାରୁ ରଖିଦେବି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ କୁଣ୍ଡରେ କାକ୍ଷ ମାଧବ ମାଧବ ସୁମାଧବ ରାତି ପାଇଯିବ ଯାହା ଲାଗିବ ପରିବେଶନ ଏଠି ବାହାଘର ଚଲେଇଛ ତ ମାସ କାଇଁ ତ ମୁଣ୍ଡିଆ ଉପରେ ଏଠି ଧନ୍ଦା ଚଲେଇଛ ଫୁଟେଇ ମାନେ ଫୁଟେଇ ଛୋଟ ପିଲା ରଖିଛି ପାଖରେ ରଖିଛି ପିନ୍ଧିଦବ ଆପଣ ଇଆଡେ ଆସିନାହାନ୍ତି ଆମେ କଥା ହବା ଆପଣ ଫୁଟେଇ ରେଡି ଦେଖିଲା ଆରେ ପୁଅ ଇଏ ତ ବଢିଆ ମାଛ ହେଇଛି ଏ ତ ବଢିଆ ମୁଣ୍ଡଠୁ ପୁରା ତଳ ଯାଆଙ୍କେ ବୋଲି ନମିଛି ଆମ ବଡ ବାବୁଙ୍କ ପାଇଁ 4-10ଟା ଖଣ୍ଡେ ପଠେଇ ଦଉନ କରୋନା ଲାଗି ସମସ୍ତେ ମାସ୍କ ପିନ୍ଧିକି ନିଜ ନିଜର କାମ କରନ୍ତୁ ନହେଲେ ଏମିତିଆ ପୋଲିସର ବାମ୍ଫ ନେବେ କିଳା ନେବେ ଆଉ ଯଦି ଆମ ଭିଡିଓ ଭଲ ଲାଗିଛି ଦୟାକରି ଆମ ମାନଙ୍କୁ ସାହାଯ୍ୟ କରନ୍ତୁ ସବସ୍କ୍ରାଇବ କରନ୍ତୁ ସେୟାର କରନ୍ତୁ ଲାଇକ୍ କରନ୍ତୁ ଜୟ ଜଗନ୍ନାଥ ରାମଚଣ୍ଡୀ କି